ମୋ ପୁତୁରାଙ୍କୁ ମାରିଛିନି ଗଞ୍ଜେଇ ଖାଉଥିଲେ ମୋ ପୁତୁରା ଯାଇ କହିବାରୁ ମାରିଛିନି। ଟୁଲୁ ସ୍ୱାଇଁ ସୁଶୀଳ ସ୍ୱାଇଁ ସେ ଥାନାକୁ ଆସିଲେ ଥାନାବାଲା ଆମର କୁବୁଟି ଇଏରେ କିଛି ବୁଝୁନାହାନ୍ତି। କ'ଣ କହୁଛନ୍ତି ଥାନାବାଲା? କହୁଛନ୍ତି ସେ ଆରେଷ୍ଟ ଏବେ ଜାଗା ଯୁଗୁତି ନାହିଁ, ଆମେ ଆରେଷ୍ଟ ଫାରେଷ୍ଟ କରିପାରିବୁନି। ଆନ୍ଦ ସ୍ୱାଇଁ ତା ପୁଅ କୁନା ସ୍ୱାଇଁ ସେ ଲୁଟୁ ସ୍ୱାଇଁ ତାର ଗୋଟେ ଚାକର ତା ନାଁ ହେଉଛି ବବୁଆ କ'ଣ ତ ଜାଣିନି ସେ ଚାକର ରହିଛି ତା ଘର ଜାଗିଶ୍ରୀ। ସେ ଆମ ଗୋଠରୁ କୁଣ୍ଡ ଚୋରି କରିଥିଲା, ଆମ ପିଲା ତାକୁ ଧରିକି ଗୋଠରେ କ'ଣ ଥିଲା ଦାବଡ଼ା ପକାଇଛନ୍ତି ପିଲା କହୁଥିଲେ, ଆମେ ତ କିଛି ଭାବରେ ଜାଣିନୁ। ଆମେ ଆଜି 8 ବେଳେ ଖବର ପାଇଲୁ, ଖବର ପାଇକି ବାହାର ବେଳକୁ ଆମ ନାଁରେ ୱାରେଣ୍ଟ ବୋଲିକି ଆମେ ଆଉ ଗଲୁନି, ବାହାର ଲୋକ 2 ଜଣ ପଠାଇଛୁ, ଯାଇଛନ୍ତି ସେ ମୁଖ କତିକି ମୁଖ ବଧିର କତି ଯାଇଛନ୍ତି। ଆପଣ ସେ ଫେରିଲାଠୁ ଯାହା ହେବ ଆଉ ଆମେ କ'ଣ କହିବୁ। ଅଭିଯୋଗ କରୁଛୁ ଯେ ମୋ ଦିଅରକୁ ରାତିରେ ରାତି 12ଟାରେ ଯାଇକିରି ହାଣି ଦେଇଛନ୍ତି। ଥାନାରେ ଯଦି ବୟାନ ଦେଉଛି ଥାନାବାଲା ଶୁଣୁନାହାନ୍ତି, କେହି ବି ଶୁଣୁନାହାନ୍ତି। ଦୁଇମାନେ 4 ଜଣ 2ଟା ମୋଟର ସାଇକେଲ ନେଇ ରାତି 12ଟା ବେଳେ ସେ ଘରକୁ ଗୋଇଠା ମାରି ଘର କବାଟ ଭାଙ୍ଗି ପଶିକିରି କାଲିକୁ ହାଣି ଦେଇଛନ୍ତି। ଯାହାକି ବର୍ତ୍ତମାନ ତା ଛାତି ଫାଟିରେ ପାହାର ଦେଇଛନ୍ତି, ଛାତି ଫୁଲିକିରି ବହୁତ ଉଚ୍ଚା ହେଲାଣି।